ପିଲାମାନେ, ଆମର ଏଇ ସାଧାରଣ ଜ୍ଞାନ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଆମେ ଆଜି ଶିକ୍ଷା ବିକାଶ ସମିତିର କେତେ କେତୋଟି ନାଁ ଜାଣିବା। ଶିକ୍ଷା ବିକାଶ ସମିତିର ଆମେ ଜାଣିବା। ପ୍ରଥମେ, ଶିକ୍ଷା ବିକାଶ ସମିତି ଓଡ଼ିଶାର ପ୍ରାନ୍ତ ନିରୀକ୍ଷକଙ୍କ ନାମ କ'ଣ ହେଲା? ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ପ୍ରାନ୍ତ ନିରୀକ୍ଷକଙ୍କ ନାମ କ'ଣ? ଆମର ଉତ୍ତର ହେଉଛି ଶ୍ରୀ ପ୍ରସନ୍ନ କୁମାର ବିଶ୍ୱାଳ। ହେଲା, ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ପ୍ରାନ୍ତ ନିରୀକ୍ଷକଙ୍କ ନାମ ହେଉଛି ଶ୍ରୀ ପ୍ରସନ୍ନ କୁମାର ବିଶ୍ୱାଳ। ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ପ୍ରାନ୍ତ ଶାରୀରିକ ଶିକ୍ଷା ସଂଯୋଜକ କିଏ? ପ୍ରଶ୍ନ ଦେଇଛି, ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ପ୍ରାନ୍ତ ଶାରୀରିକ ଶିକ୍ଷା ସଂଯୋଜକ କିଏ? ଉତ୍ତର ହେଉଛି ଶ୍ରୀ ବଳରାମ ସାହୁ। ଶ୍ରୀ ବଳରାମ ସାହୁ ହେଉଛନ୍ତି ଓଡ଼ିଶାଙ୍କ ଶିକ୍ଷା ବିକାଶ ସମିତିର ପ୍ରାନ୍ତ ଶାରୀରିକ ଶିକ୍ଷା ସଂଯୋଜକ। ତାପରେ, ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ପ୍ରାନ୍ତ ପରୀକ୍ଷା ସଂଯୋଜକ କିଏ? ହେଲା, ପ୍ରାନ୍ତ ପରୀକ୍ଷା ସଂଯୋଜକ ହେଉଛନ୍ତି ଶ୍ରୀ ଅଶ୍ୱିନ କୁମାର ନାୟକ। ହେଲା, ପ୍ରାନ୍ତ ପରୀକ୍ଷା ସଂଯୋଜକ କିଏ? ଶ୍ରୀ ଅଶ୍ୱିନ କୁମାର ନାୟକ। ନମ୍ବର 4 ନମ୍ବର ପ୍ରଶ୍ନ, ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ପ୍ରାନ୍ତ ଶିଶୁ ବାଟିକା ଶୈକ୍ଷିକ ସଂଯୋଜକ କିଏ? ହେଲା, ପ୍ରଶ୍ନ ହେଉଛି, ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ପ୍ରାନ୍ତ ଶିଶୁ ବାଟିକା ଶୈକ୍ଷିକ ସଂଯୋଜକ କିଏ? ଉତ୍ତର ହେଉଛି ଶ୍ରୀ ପ୍ରଦୀପ କୁମାର ମଲ୍ଲିକ। ଉତ୍ତର ହେଉଛି କ'ଣ? ଶ୍ରୀ ପ୍ରଦୀପ କୁମାର ମଲ୍ଲିକ। ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ପ୍ରାନ୍ତ ଶିଶୁ ମନ୍ଦିର ଶୈକ୍ଷିକ ସଂଯୋଜକ କିଏ? ପ୍ରଶ୍ନ ହେଉଛି, ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ପ୍ରାନ୍ତ ଶିଶୁ ମନ୍ଦିର ଶୈକ୍ଷିକ ସଂଯୋଜକ କିଏ? ଉତ୍ତର ହେଉଛି ଶ୍ରୀ ଖଗେଶ୍ୱର ଦାସ। ଶ୍ରୀ ଖଗେଶ୍ୱର ଦାସ ହେଉଛନ୍ତି ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ପ୍ରାନ୍ତ ଶିଶୁ ମନ୍ଦିର ଶୈକ୍ଷିକ ସଂଯୋଜକ। ହେଲା, ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ପ୍ରାନ୍ତ ବିଦ୍ୟା ମନ୍ଦିର ଶୈକ୍ଷିକ ସଂଯୋଜକ କିଏ? ଉତ୍ତର ହେଉଛି ଶ୍ରୀ କୈଳାସ ଚନ୍ଦ୍ର ମିଶ୍ର। ଶ୍ରୀ କୈଳାସ ଚନ୍ଦ୍ର ମିଶ୍ର ହେଉଛନ୍ତି ବିଦ୍ୟା ମନ୍ଦିର ପ୍ରାନ୍ତ ବିଦ୍ୟା ମନ୍ଦିର ଶୈକ୍ଷିକ ସଂଯୋଜକ। ତାପରେ ପ୍ରଶ୍ନ, ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ପ୍ରାନ୍ତ ସଙ୍ଗୀତ ଶିକ୍ଷା ସଂଯୋଜକ କିଏ? ସଙ୍ଗୀତ ଶିକ୍ଷା ସଂଯୋଜକ କିଏ? ଆମର ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ପ୍ରାନ୍ତ ସଙ୍ଗୀତ ଶିକ୍ଷା ସଂଯୋଜକ ହେଉଛନ୍ତି ଶ୍ରୀ ପଣ୍ଡିତ ମୋହନ ରାଓ ପାତ୍ର। ନାମ ହେଉଛି ଶ୍ରୀ ପି ମୋହନ ରାଓ ପାତ୍ର। ହେଲା, ସେ ହେଉଛନ୍ତି ସଙ୍ଗୀତ ଶିକ୍ଷା ସଂଯୋଜକ। ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ପ୍ରାନ୍ତ ଯୋଗ ଶିକ୍ଷା ସଂଯୋଜକ କିଏ? ଆମର ଯୋଗ ଶିକ୍ଷା ସଂଯୋଜକ ହେଉଛନ୍ତି ଶ୍ରୀ ମଧୁସୂଦନ ବାରିକ। ମଧୁସୂଦନ ବାରିକ ହେଉଛନ୍ତି ପ୍ରାନ୍ତ ଯୋଗ ଶିକ୍ଷା ସଂଯୋଜକ। ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ପ୍ରାନ୍ତ ବନବାସୀ ଶିକ୍ଷା ସଂଯୋଜକ କିଏ? ଶ୍ରୀ ଶଶିଭୂଷଣ ପଲେଇ। ଶ୍ରୀ ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ପ୍ରାନ୍ତ ପ୍ରଶିକ୍ଷଣ ସଂଯୋଜକ କିଏ? ପ୍ରଶିକ୍ଷଣ ସଂଯୋଜକ, ପ୍ରଶିକ୍ଷଣ ସଂଯୋଜକ ହେଉଛନ୍ତି ଶ୍ରୀ ନରେନ୍ଦ୍ର କୁମାର ରାଉଳ। ହେଲା, ଶିକ୍ଷା ବିକାଶ ବିଦ୍ୟାଭାରତୀଙ୍କ ଯୋଜନାରେ, କେଉଁ ଯୋଜନାରେ? ବିଦ୍ୟାଭାରତୀ, ବିଦ୍ୟାଭାରତୀଙ୍କ ଯୋଜନାରେ ଆମ ପ୍ରାନ୍ତ ସମିତିର ନାମ କ'ଣ? ବିଦ୍ୟାଭାରତୀଙ୍କ ଯୋଜନାରେ ଆମ ପ୍ରାନ୍ତ ସମିତିର ନାମ ହେଉଛି କ'ଣ? ବିଦ୍ୟାଭାରତୀ ଯୋଜନାରେ ଆମ ପ୍ରାନ୍ତ ସମିତିର ନାମ ହେଉଛି ଶିକ୍ଷା ବିକାଶ ସମିତି ଓଡ଼ିଶା। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ବିଦ୍ୟାଭାରତୀ ଯୋଜନାରେ ଆମ ପ୍ରାନ୍ତ ସମିତିର ନାମ ହେଉଛି ଶିକ୍ଷା ବିକାଶ ସମିତି ଓଡ଼ିଶା। ଶିକ୍ଷା ବିକାଶ ସମିତି ଓଡ଼ିଶା କେଉଁ କ୍ଷେତ୍ରର ଅନ୍ତର୍ଗତ? ଆମର ଯେଉଁ ଓଡ଼ିଶାର ଅଛି ଶିକ୍ଷା ବିକାଶ ସମିତି, ଆମର ସେଇଟା କେଉଁ କ୍ଷେତ୍ରର ଅନ୍ତର୍ଭୁକ୍ତ ଅଟେ? ଆମର ହେଉଛି ପୂର୍ବ କ୍ଷେତ୍ର। ତେଣୁ ଆମର ନାମ ହେଉଛି, ତୁମର ପ୍ରଶ୍ନ ପଡ଼ିବ, ତୁମର କ୍ଷେତ୍ରର ନାମ କ'ଣ? ତୁମେ ଗୋଟେ ପୂର୍ବ କ୍ଷେତ୍ର। ଶିକ୍ଷା ବିକାଶ ସମିତି ଓଡ଼ିଶାକୁ କେତୋଟି ସମ୍ଭାଗରେ ବିଭକ୍ତ କରାଯାଇଛି? ଶିକ୍ଷା ବିକାଶ ସମିତି ଓଡ଼ିଶାକୁ ନଅଟି ସମ୍ଭାଗରେ ବିଭକ୍ତ କରାଯାଇଛି। କେତେ କେତେ ଭାଗରେ? ନଅଟି ସମ୍ଭାଗରେ ବିଭକ୍ତ କରାଯାଇଛି। ଶିକ୍ଷା କେତୋଟି ବିଭାଗ କେତେରେ ବିଭକ୍ତ କରାଯାଇଛି? ସଂଭାଗ ହେଲା 9ଟା, ବିଭାଗ ହେଉଛି 22ଟା। କେତୋଟି? 22ଟା। ଶିକ୍ଷା ବିକାଶ ସମିତି ଓଡ଼ିଶାକୁ 22ଟି ବିଭାଗରେ ବିଭକ୍ତ କରାଯାଇଛି। ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କର ସଭାପତି କିଏ? ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କର ସଭାପତି ହେଉଛନ୍ତି କିଏ? ଡକ୍ଟର କିଶୋର ଚନ୍ଦ୍ର ମହାନ୍ତି। ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କର ସଭାପତି ହେଉଛନ୍ତି ଡକ୍ଟର କିଶୋର ଚନ୍ଦ୍ର ମହାନ୍ତି। ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କର କେତେ ଜଣ ଉପସଭାପତି ଅଛନ୍ତି? ଆମର ଯେଉଁ ସଭାପତି ରୁହନ୍ତି, ଉପସଭାପତି ରହନ୍ତି, ସେ ଉପସଭାପତି କେତେ ଜଣ ଅଛନ୍ତି? 3 ଜଣ ଅଛନ୍ତି। ତେଣୁ ଶିକ୍ଷା ବିକାଶ ସମିତି ଓଡ଼ିଶାର 3 ଜଣ ଉପସଭାପତି ଅଛନ୍ତି। ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କର ସମ୍ପାଦକ କିଏ? ହେଲା, ଆମର ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କର ସମ୍ପାଦକ ହେଉଛନ୍ତି ଶ୍ରୀଯୁକ୍ତ କମଳାକାନ୍ତ ମିଶ୍ର। ଉତ୍ତର ହେଉଛି କ'ଣ? ଶ୍ରୀ କମଳାକାନ୍ତ ମିଶ୍ର। ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କର କେତେ ଜଣ ଯୁଗ୍ମ ସମ୍ପାଦକ ଅଛନ୍ତି? କେତେ ଜଣ ଅଛନ୍ତି? ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କର କେତେ ଜଣ ଯୁଗ୍ମ ସମ୍ପାଦକ ଅଛନ୍ତି? ଅଛନ୍ତି 4 ଜଣ। ଉପସଭାପତି 3 ଜଣ, ଯୁଗ୍ମ ସମ୍ପାଦକ ହେଉଛନ୍ତି 4 ଜଣ। ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କର କୋଷାଧ୍ୟକ୍ଷ କିଏ? ହେଲା, ପ୍ରଶ୍ନ ହେଉଛି, ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କର କୋଷାଧ୍ୟକ୍ଷ କିଏ? ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କର କୋଷାଧ୍ୟକ୍ଷ ହେଉଛନ୍ତି ଶ୍ରୀଯୁକ୍ତ ସତ୍ୟନାରାୟଣ ପଟ୍ଟନାୟକ। ଉତ୍ତର ହେଉଛି ସତ୍ୟନାରାୟଣ ପଟ୍ଟନାୟକ। ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କର ସଂଗଠନ ସମ୍ପାଦକ କିଏ? ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କର ସଂଗଠନ ସମ୍ପାଦକ ହେଉଛନ୍ତି ଶ୍ରୀମାନ ଉମାକାନ୍ତ ମହାନ୍ତ। ଉତ୍ତର ହେଉଛି ଶ୍ରୀ ଉମା ସରି ରମାକାନ୍ତ ମହନ୍ତ। ହେଲା, ତାପରେ ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କର ପ୍ରାନ୍ତ ବୈଦିକ ଗଣିତ ସଂଯୋଜକ କିଏ? ଆମର ଶିକ୍ଷା ବିକାଶ ସମିତିର ପ୍ରାନ୍ତ ଗଣିତ ବୈଦିକ ଗଣିତ ପ୍ରମୁଖ ହେଉଛନ୍ତି ଶ୍ରୀ ବିରଞ୍ଚି ନାରାୟଣ ମିଶ୍ର। ହେଲା, ଶିକ୍ଷା ବିକାଶ ସମିତି, ପ୍ରଶ୍ନ ହେଉଛି, ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କର ପ୍ରାନ୍ତ ବୈଦିକ ଗଣିତ ସଂଯୋଜକ କିଏ? ଶ୍ରୀ ବିରଞ୍ଚି ନାରାୟଣ ମହାପାତ୍ର। ଆଉ ଗୋଟେ ତାପରେ ପ୍ରଶ୍ନ ହେଉଛି, ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କର ପ୍ରାନ୍ତ ସଂସ୍କାର କେନ୍ଦ୍ର ସଂଯୋଜକ କିଏ? ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ପ୍ରାନ୍ତ ସଂସ୍କାର କେନ୍ଦ୍ର ସଂଯୋଜକ କିଏ? ଶ୍ରୀ ନରୋତ୍ତମ ମିଶ୍ର। କ'ଣ? ଶ୍ରୀ ନରୋତ୍ତମ ମିଶ୍ର। ଶିକ୍ଷା ବିକାଶ ସମିତି ତୁମ ବିଭାଗର ବିଭାଗ ନିରୀକ୍ଷକ କିଏ? ଯଦି ସୁଧୀର କୁମାର ନାୟକ। ତାପରେ ସୁଧୀର କୁମାର ନାୟକ ପ୍ରଧାନ, ସନ୍ଦେହ ଟିକେ ଦେଖି କହୁଛି। ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ପ୍ରାନ୍ତ ପ୍ରାଥମିକ ଶିକ୍ଷା ସହ ସଂଯୋଜକ କିଏ? ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ପ୍ରାନ୍ତ ପ୍ରାଥମିକ ଶିକ୍ଷା ସହ ସଂଯୋଜକ କିଏ? ଶ୍ରୀ ଜ୍ୟୋତିରଞ୍ଜନ ମିଶ୍ର। ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କର ପ୍ରାନ୍ତ କାର୍ଯ୍ୟାଳୟ କେଉଁଠାରେ ଅଛି? ହେଲା, ସରସ୍ୱତୀ କୁଞ୍ଜ, E 59, sector A, zone A, Mancheswar ଶିଳ୍ପାଞ୍ଚଳ, ଭୁବନେଶ୍ୱର 10। ଧନ୍ୟବାଦ।